ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଦିନ ଆରମ୍ଭ ହେଲା ମୋ ପୁଅର ହସ ହସ ମୁହଁରୁ। ତାପରେ ଗାଧେଇ ପାଧେଇ ପଳେଇଥିଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସରିଲା ପରେ ପଳେଇ ଆସିଥିଲି ସିଧା କିଚେନ୍ ବନେଇବା ପାଇଁ ଭେଜିଟେବୁଲ୍ ଚକୁଳି। କାରଣ ମୋ ନଣଦ କହିଥିଲେ, "ଭାଉଜ, ତମେ ଖାଉଛ ଭେଜିଟେବୁଲ୍ ଚକୁଳି ଆଉ ମୋ ପାଇଁ ପ୍ଲେନ୍ ଚକୁଳି, ଏଇଟା ଅନ୍ୟାୟ।" ସେଥିପାଇଁ ତାଙ୍କ ପାଇଁ ବନେଇ ଦେଇଥିଲି। ସେ ଖାଇସାରିଲା ପରେ ଡୁଡୁକୁ କରିଥିଲେ ଟିକେ ଗେହ୍ଲା। ଡୁଡୁ କେମିତି ଗେହ୍ଲା ହେଉଛି ଦେଖନ୍ତୁ। ଡୁଡୁକୁ ଗେହ୍ଲା କରିସାରିଲା ପରେ ସେ ପଳେଇଥିଲେ ଅଫିସ୍ ମୋତେ ବାଏ ବାଏ କରି। ତାପରେ ବାବା ଆଣି ଦେଇଥିଲେ ନନଭେଜ୍। ନନଭେଜ୍ ସହିତ ଥିଲା ପୋଇ। ପୋଇ କ'ଣ ପାଇଁ ଆଣିଛନ୍ତି, ମୁଁ ବହୁତ କନଫ୍ୟୁଜ୍ ଥିଲି। ତାପରେ ବୋଉ ସେଠି ସଫା କଲାବେଳେ ମୁଁ ପଳେଇଥିଲି ବାବା କ'ଣ ଆଣିଛନ୍ତି ଦେଖିବା ପାଇଁ। ବାବା ଆଣିଥିଲେ ଆଜି ମାଛ। ମାଛ ସହିତ ଥିଲା ଚିଙ୍ଗୁଡ଼ି। ଏବେ ବୁଝିପାରିଲି ବାବା ପୋଇ କ'ଣ ପାଇଁ ଆଣିଥିଲେ। ବୋଉ ଏଠି ସଫା କରୁଛନ୍ତି, ସେପଟେ ଦେଖେ ତ ବାବା ବଗିଚା କାମରେ ବ୍ୟସ୍ତ ଅଛନ୍ତି। ଆମ ଗୁଡୁ ବି ବ୍ୟସ୍ତ ଅଛନ୍ତି, କାରଣ ଆମର ଶୀତ ଦିନରେ ଯାହା ସବୁ ଗଛ ଲାଗିଥିଲା ସବୁ ଖରାପ ହେଇଯାଇଛି। ଏବେ ଖରା ଦିନ ପାଇଁ ଗଛ ଲାଗିବ। ତାପରେ ଆମ ଗୁଡୁ କହିଥିଲେ, "ଭାଉଜ, ଆଜି ଗୋଟେ ଚିଙ୍ଗୁଡ଼ିର ପୋଡ଼ା କରିବା।" ମୁଁ କହିଲି, "ଠିକ୍ ଅଛି।" ତାଙ୍କୁ ଦେଇଥିଲି ମୁଁ ଆଣିକି ଚିଙ୍ଗୁଡ଼ି ପାଇଁ ଷ୍ଟିକ୍। ସେ ଚିଙ୍ଗୁଡ଼ି ଗୁଡ଼ାକୁ ସୁନ୍ଦର ସେ ପୁରା ବନେଇକି ଗୁନ୍ଥି ଦେଇଛନ୍ତି, ଦେଖନ୍ତୁ। ତାପରେ ସେ ବାରିଆଡ଼କୁ ଗଲେ ପଳେଇ, ନିଆଁ ଲଗେଇକି ଚିଙ୍ଗୁଡ଼ି ଗୁଡ଼ାକ ପୋଡ଼ିଦେଲେ। କେମିତି କୁଟାଲାରେ ପୋଡ଼ୁଛନ୍ତି ଦେଖନ୍ତୁ। ପୋଡ଼ି ସାରିଲା ପରେ ସେ ଘରକୁ ନେଇ ଆଣିଲେ। ମୁଁ ତାକୁ ଧୋଇକି ବଢ଼ିଆ ସେ କ୍ଲିନ୍ କରିଦେଲି। ତାପରେ ତାଙ୍କୁ ଦେଇଦେଲି ଛଡ଼େଇବା ପାଇଁ। ସେ ପୁରା ବଢ଼ିଆ ସେ ଛଡ଼େଇ କଦଳୀ ପତ୍ରରେ ରଖିଛନ୍ତି। ତାପରେ ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକି ସେ ପୁରା ଛେଚିଦେଲେ। ଦେଖନ୍ତୁ ଆମର ଆଜି କ'ଣ ବନେଇଥିଲା। ଆଜି ଥିଲା ଉଷୁନା ଭାତ ସହିତ ଭାକୁର ମାଛ ଆଳୁର ଝୋଳ, ପୋଇ, ଚିଙ୍ଗୁଡ଼ି, ସାରୁ ଆଳୁ ଝୋଳ। ତାପରେ ଏଇଟା ଥିଲା ଚିଙ୍ଗୁଡ଼ି। ଏତିକି ଥିଲା ଆମର ଆଜି ଲଞ୍ଚ। Thank you.